ফার্স্ট কোশ্চেনটা କୋରାପୁଟର ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଉତ୍ତରଟା ଧର୍ମଦ୍ୱାର। ସେକେଣ୍ଡ କୋଶ୍ଚେନଟା ଜଣା ଶବ୍ଦର ଅର୍ଥ କ'ଣ? ଥାର୍ଡ଼ରେ କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ତାର ଉତ୍ତରଟା ଜାଣିଛ, ଝେଲମ ନଦୀ। ତାପରେ ଘର ଉତ୍ତରଟା ଏମାନଙ୍କ ମଧ୍ୟରୁ କେଉଁଠି ପାଠଶାଳାରେ ଉପର ବେଳା ପଢ଼ା ହେଉନଥିଲା? ଜାଣିଛ, ପଣିକିଆ। ଡକ୍ଟର ମହତାବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛନ୍ତି? ଏଇଟା ଉତ୍ତର ହେଉଛି ଡକ୍ଟର କାଟୁଜ। ତାପରେ ଦୁଇ ନମ୍ବରର ତିନିଟା କ୍ୱେଶ୍ଚେନ୍ର ଉତ୍ତର ଦେବ ତୁମେମାନେ। ଆଉ 3 ନମ୍ବର 2 ମାର୍କିଆ ଦୁଇଟା ଅଛି। ଶୁକ୍ରୁଜାନି କେତେବେଳେ ଆଶ୍ରମମୟ ତୃପ୍ତି ପାଏ? ଝେଲମ ମା କୋଳରେ ଶ୍ରୀନଗରବାସୀ କିପରି ଲାଳିତ ହୋଇଛନ୍ତି? ଆଉ ଇତ୍ୟାଦି ସବୁ ଅଛି। ଆଉ 4 ନମ୍ବରରେ ଅଛି ଗୋଟେ ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ଖରେ ଝେଲମ ନଦୀକୁ କ'ଣ କ'ଣ ଆବରି ରହିଛି? ଯେକୌଣସି ଗୋଟିଏ ହେଲା ନା, ଗୋଟିଏ କ୍ୱେଶ୍ଚେନ୍ର ଆନ୍ସର ଦେବ ତୁମେ। ତାପରେ 5ରେ ଅଛି ସରସୁର ପଦ ବିଷୟରେ ଲେଖବ ତୁମେ, ଗୋଟିଏ ପ୍ରଶ୍ନର ଉତ୍ତର। 6 ନମ୍ବର ଅଛି ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ? ଏଇଟା ମହାକଳ୍ପ ହବ ଉତ୍ତର। ଦେନ୍ ଖରେ ଅଛି କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? କ୍ରୁକୋଲାସ। ତାପରେ ଗରେ ଯେଉଁ ଅଛି ମିତ୍ର ସହିତ କିଏ ପ୍ରାଣ ତ୍ୟାଗ କରେ? 6 ନମ୍ବର ଗ କ୍ଷୀର ହେଲା। ଆଉ 6 ନମ୍ବର ଘ ବିଭା ବସୁ ବଂଶେ ଜାତ ଆମର। ବିଭା ବସୁର ଅର୍ଥ ସୂର୍ଯ୍ୟ। ଆଉ ଉଁର ଉତ୍ତର ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ଏଠି ବିପଦ କ୍ଷୟ ହୁଏ। ତାପରେ ନେକ୍ସଟ ଦେଖିପାରୁଛ 7 ନମ୍ବର କ କେଉଁ ବୃକ୍ଷ ମହାପାତ ହରଣ କରେ? ଏଟା ଗୋଲକ ବୃକ୍ଷ। ସାପ ମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ? ଏଟା ଜାଣିଛ, 10 ନମ୍ବର ସ୍କନ୍ଧ। ଆଉ କୃଷ୍ଣଙ୍କ କରରେ କିଏ ଶୋଭା ପାଉଛି? ଏଟା ସାପ ମୋଚନ ବିଷୟରୁ ଆସିଛି। ଆଉ 8 ନମ୍ବର ଶାହାଡ଼ା ବୃକ୍ଷ ବିଷୟରେ ଲେଖ। କୃଷ୍ଣଙ୍କ କୁମର ମାନେ, ଏଇଟା 8 ନମ୍ବର ଖଟା ହେଉଛି ସାପ ମୋଚନ ବିଷୟରୁ ଆସିଛି। ତାପରେ 9 ନମ୍ବର ଦଶୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ଆଉ ଗୋଟେ କ୍ୱେଶ୍ଚେନ୍ର ଆନ୍ସର ଲେଖବ। ଦେନ୍ 10 ନମ୍ବର ଶାହାଡ଼ା ବୃକ୍ଷ କବିତାର ସାରମର୍ମ। ଆଉ ଗୋଟିଏ କ୍ୱେଶ୍ଚେନ୍ର ଉତ୍ତର। ଆଉ 11 ନମ୍ବର ଏଠି ଦେଖୁଛ ନା। ତାପରେ 12 ନମ୍ବର ଏଗୁଡ଼ା ଦେଖ। 13 ନମ୍ବର 14 ନମ୍ବର ପାଉଜ୍ କର ଭିଡ଼ିଓଟା। ଆଉ 15 ନମ୍ବର ଏଇଟା। 15 ନମ୍ବରର ଏଇଟା ରିଡ଼ିଂ ଆଣ୍ଡ କମ୍ପ୍ରିହେନ୍ସନ୍ ଅନୁଚ୍ଛେଦ ଏଠି ପଢ଼ବ ତୁମେ। ତ ଗୋଟେ କ୍ୱେଶ୍ଚେନ୍ ଲେଖା ହେଇଛି। ଦେନ୍ ଏଠି ବି ଉପରେ କବିତାଂଶକୁ ପାଠ କରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ଏଠି ବି ତୁମେ ପଢ଼ବ। ଆଉ ତଳରେ ଦେଇଛି 5ଟା କ୍ୱେଶ୍ଚେନ୍ର ଉତ୍ତର ଦେବ। ତାପରେ 6 ନମ୍ବର ତ ତୁମେ ଜାଣିଛ ଯେ ସମ୍ବାଦ ପ୍ରସ୍ତୁତ ଏଡ୍ସ ସଚେତନା ଶିବିର ବିଷୟରେ ଲେଖ। ନଚେତ୍ ତୁମ ଅଞ୍ଚଳରେ ଅବସ୍ଥାପିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସମୀକ୍ଷା ବିଷୟରେ ଲେଖ। 16 ନମ୍ବର ଅଛି ତୁମର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ତୁମେ ଲେଖବ, ରଚନା ଭଳିଆ। ଦେନ୍ ଖରେ ଅଛି ଏକ ଦର୍ଶନୀୟ ସ୍ଥାନ ଭ୍ରମଣର ଅନୁଭୂତି। ତୁମେ କୌଣସି ସ୍ଥାନକୁ ଯାଇଛ, ଭ୍ରମଣ କରିବାକୁ ଯାଇଛ, ଦେନ୍ ସେଠିକାର ଅନୁଭୂତିକୁ ତୁମର ସାଙ୍ଗ ନିକଟକୁ ପତ୍ର ମାଧ୍ୟମରେ ତୁମେ ଲେଖ। ଦେନ୍ 7 ନମ୍ବର ବିଶେଷ ପଦ କାହାକୁ କୁହାଯାଏ? ପାର୍ଟିକୁଲାରଲି ଯଦି ନାମକୁ ବୁଝାଯାଉଛି, ନଦୀକୁ ବୁଝାଯାଉଛି, ଗ୍ରହକୁ ବୁଝାଯାଉଛି, ତାକୁ ବିଶେଷ ପଦ କୁହାଯାଏ ହେଲା। ଦେନ୍ ଗ ନମ୍ବର ଅଛି ସାହସର ସହିତ ଅନ୍ୟାୟ ବିରୋଧ କର। ସେଟା କି ପ୍ରକାର ବିଶେଷ? ସାହସର ଏଟା କି ଗୋଟେ ପ୍ରକାର ଗୁଣଟାକୁ ବୁଝାଯାଉଛି, ସାହସ। ତାପରେ ଘ ଛ ଛ ଜ ଝ ନିଅଟ ସବୁ କ୍ୱେଶ୍ଚେନ୍ର ଆନ୍ସର ଲେଖ।